ଆପଣ ଯଦି ଭାବୁଛନ୍ତି ଏହା କୌଣସି ସାଧାରଣ ଗଛ ବୋଲି, ତେବେ ଆପଣ ସମ୍ପୂର୍ଣ୍ଣ ଭୁଲ। ଏହାକୁ ଗଛ ନୁହେଁ ତ ବରଂ ଗଛ ତିଆରି କରୁଥିବା ଫ୍ୟାକ୍ଟ୍ରି କହିଲେ ଚଳେ। ଏହି ସୁନ୍ଦର ଗଛଟି ହେଉଛି ମଦର ଅଫ୍ ଥାଉଜେଣ୍ଡସ୍। ସବୁ ଗଛ ବଂଶ ବିସ୍ତାର କରିବା ପାଇଁ ମଞ୍ଜି କିମ୍ବା ଡାଳ ଉପରେ ନିର୍ଭର କରନ୍ତି, କିନ୍ତୁ ଏଇ ଗଛଟି ଏମିତି ଏକ ଯାଦୁ ଜାଣିଛି, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ଗଛର ପତ୍ର ତାର ପ୍ରତିଟି କଡ଼ରେ ଶତାଧିକ ଛୋଟ ଛୋଟ ନୂଆ ଗଛ ଜନ୍ମ ଦିଏ। ଏଇ ଯେଉଁ ପତ୍ରଟା ଆପଣ ଦେଖୁଛନ୍ତି, 6 ମାସ ତଳେ ମୁଁ ଘରକୁ ନେଇକି ଆସିଥିଲି ଆଉ ଏବେ ପଟ୍ ସାରା ପୁରା ଭର୍ତ୍ତି ହେଇଯାଇଛି ମଦର ଅଫ୍ ଥାଉଜେଣ୍ଡ ପ୍ଲାଣ୍ଟରେ। ଯଦି ଆପଣ ଏହି ଗଛକୁ ଘରକୁ ଆଣୁଛନ୍ତି, ତେବେ ଗୋଟିଏ କଥା ତ ଲେଖି ରଖନ୍ତୁ। ଆପଣ ମାତ୍ର ଗୋଟିଏ ଗଛ ଆଣିବେ, କିନ୍ତୁ 6 ମାସ ଭିତରେ ଆପଣଙ୍କ ବଗିଚାର ପ୍ରତ୍ୟେକଟି କୁଣ୍ଡରେ, ଏପରିକି ଚଟାଣର ଫାଟରେ ବି କେବଳ ଏଇ ଗଛ ହିଁ ଦେଖାଯିବ। ଏ ଗଛ ନିଜେ ତ କେବେ ମରେ ନାହିଁ, ବରଂ ପୁରା ବଗିଚାକୁ କବ୍ଜା କରିନିଏ। ହଁ, ଏ ଗଛକୁ ମାରିବା ପ୍ରାୟ ଅସମ୍ଭବ, କିନ୍ତୁ ଦୁଇଟି ଭୁଲ ଏହାକୁ ରାତାରାତି ଶେଷ କରିଦେଇଥାଏ। ଏ ଗଛକୁ ଟାଣ ଖରାରେ ରଖିବେ ନାହିଁ, କେବଳ ବ୍ରାଇଟ୍ ଆଉ ଇନଡାଇରେକ୍ଟ ଲାଇଟ୍ରେ ରଖିବେ ଏବଂ ମାଟି ଶୁଖିଲା ପରେ ଯାଇ ପାଣି ଦେବେ, କାହିଁକି ନା ଏହା ଏକ ସକୁଲେଣ୍ଟ ଟାଇପ୍ର ଗଛ। ଆପଣ ବି ଯଦି ଏ ଗଛକୁ ନିଜ ବଗିଚାରେ ଆଡ଼୍ କରୁଛନ୍ତି, ତାହେଲେ ଗୋଟେ ଜିନିଷ ପ୍ରତି ସାବଧାନ ରହିବେ। ଏହାର ଏ ଛୋଟ ଛୋଟ ନୂଆ ପ୍ଲାଣ୍ଟଲେଟ୍ରେ ଆଉ ତା'ର ପତ୍ରରେ ବିଷାକ୍ତ ଅଂଶ ଥାଏ। ସେଥିପାଇଁ ଛୋଟ ଛୁଆ ଆଉ ପେଟ୍ମାନଙ୍କ ଠାରୁ ଦୂରେଇ ରଖିବେ। Thank you. Happy gardening.